ଆମ୍ବ ସଳପ ଖଜୁରି ଆଉ ତେନ୍ତୁଳି ଗଛର ଗହଳ ଭିତରେ ରହିଛି ଏ ଗାଁ। ଗାଁ ପ୍ରତି ପ୍ରକୃତି ଅଜଳି ଦେଇଛି ଅମାପ ଶୋଭା ଆଉ ସୁଷମା। ସବୁଜିମା ଘେରା ଏହି ଗାଁର ନାଁ ହେଉଛି ଜବାକନାଡ଼ି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଏହି ଗାଁରେ ବାସ କରୁଥିବା ପ୍ରକୃତିର ସନ୍ତାନମାନେ କରୋନା ଲଢ଼େଇରେ ସାଜିଛନ୍ତି ପ୍ରମୁଖ ଯୋଦ୍ଧା। ଆମ ଗାଁକୁ ଆମେ ଜଗୁଛୁ ବୋଲି କହିଛନ୍ତି ଜଣେ ମହିଳା। ଆମେ ଗାଁ ପରିବେଶକୁ ସଫା ସୁତୁରା କରି ରଖିଛୁ। ବାହାର ଲୋକଙ୍କ ଗାଁ ପ୍ରବେଶ ଉପରେ ନଜର ରଖିଥିବା ବେଳେ ଆମେ ବାହାରକୁ ଯାଇ ଗାଁକୁ ଫେରିଲେ ଧୁଆଧୁଇ ହୋଇ ନିର୍ମଳ ହୋଇ ଘରେ ପ୍ରବେଶ କରୁଛୁ ବୋଲି ମହିଳା ଜଣକ କହିଛନ୍ତି। ଆଛେ ଦିଦି ମନ ଆସିକରି ଗଣ ଗଣ ହାତ ଧୁଆଇ କରି ଘର ଦୁଆର ସବୁ ସଫା ସୁତରରେ ରୁହା ରୋଗ ଜର ନ ଆସେ ବୋଲି ପୂଜା ପାଠ କରି ମିଶା ଆମେ କେତେ ସଫା ସୁତରରେ ଦିଦି ମନ ଯେମିତି ଶିଖାଇଲେନି ସେମିତି ଶିଖିକରି ଆମେ ଭଲରେ ଆକା ଅଛୁ। ଆମେ ଅନ୍ୟ ଦେଶେ ଆମେ ଯାମ ନାହିଁ। ଚାର ଦିନ ଭୁକେ ଶୋଇଲି ମିଶା ରୋଗ ଜର ନ ଆସୁ ସିନା ଆମେ ଭୁକେ ଶୋଇଯିବୁ ସିନା ରୋଗ ଜର ନ ଆସ ବୋଲି କରି ଆମେ ଭଗବାନକେ ଗୋଟେ ପ୍ରାର୍ଥନା କଲୁନି। ତ ତା ପ୍ରତି ପଦକ୍ଷେପ ନେବାକୁ ପଡ଼ିବ ନା, ଯାହା ହେଲେ ବି କରୋନା ସଚେତନତା ରକ୍ଷା କରୁଛୁ ମାନେ କରୋନା କାହିଁକି ହବ, ଯାହା ମାନି ଚଳୁଛୁ ନା ଆମେ। ଯାହା କିଛି ଆସିଲେ କୁଆଡ଼େ ଯାଇ ଆସିବେ ମାସ୍କ ସଦାବେଳେ ୟୁଜ୍ କରୁଛୁ ବ୍ୟବହାର କରି, ପ୍ରତିଦିନ ହ୍ୟାଣ୍ଡ ସାନିଟାଇଜର ହେଉଛି ଆଉ ହ୍ୟାଣ୍ଡ ୱାଶ୍ ବି କରିଥାଉଛୁ। ଜବକନାଡ଼ି କରୋନା ମୁକ୍ତ ରହିବା ପଛରେ ରହିଛି ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କ ଉଦ୍ୟମ। ଘର ଘର ବୁଲି ସେମାନେ ମହାମାରୀ ପ୍ରତି କରାଇଛନ୍ତି ସଚେତନତା। ଗାଁ ଦାଣ୍ଡରେ ହାତ ଧୁଆ ଅଭ୍ୟାସ କରାଯାଇ ଏଭଳି ବାରମ୍ବାର କରିବା ପାଇଁ କୁହାଯାଇଛି। ପ୍ରତିଟି ଘରର କିଏ କିଭଳି ଅବସ୍ଥାରେ ଅଛନ୍ତି ନିୟମିତ ବୁଝିଛନ୍ତି ଆଶା ଦିଦି ପ୍ରମିଳା ନାୟକ ଓ ଅଙ୍ଗନବାଡ଼ି କର୍ମୀ ଅଞ୍ଜନା। ଆମେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ କହୁଛୁ ଓ ଲୋକେ ଆମ କଥା ମାନୁଛନ୍ତି ବୋଲି ପ୍ରମିଳା କହିଥିବା ବେଳେ ଅଞ୍ଜନା କହିଛନ୍ତି ଯେ ଗାଁ ଲୋକ ଏବେ ବେଶ ସଚେତନ ହୋଇଅଛନ୍ତି, ତେଣୁ 280 ଜନସଂଖ୍ୟା ବିଶିଷ୍ଟ ଏହି ଗାଁକୁ କରୋନା ସ୍ପର୍ଶ କରିପାରିନି। ଏବେ 3 ମାସ ତ ସରକାର ଯାହା କହିଛି 3 ମାସ 20 ଘର ବୋଲିକି ଯାଇକି ସମସ୍ତଙ୍କୁ ମାସ୍କ ୟୁଜ୍ କର, ହାତ ସଫା କର, ଘର ଦ୍ୱାର ସବୁ ପରିଷ୍କାର ରଖ, ଏମିତି ସଚେତନ କରୁଛୁ, କିନ୍ତୁ ଆମ ଗାଁରେ କାହାକୁ ବି କରୋନା ହେଇନି କି ଆଗକୁ ନ ହଉ ବୋଲି ଭାବୁଛୁ। ଆମେ ସବୁଦିନ ଗାଁରେ ବୁଲି ବୁଲିକିନା ସବୁକୁ ସଚେତନ କରଉଛୁ, ଆଉ ହାତ ଭଲ ଭାବରେ ଧୋଇକିନା ସଫା ରଖ, ସଫା ସୁତୁରା ରହିବା ପାଇଁ କହୁଛୁ। ଗାଁରେ ଘର ଘର ବୁଲିକିନା ସବୁକୁ ସଚେତନ କରଉଛୁ, ମାସ୍କ ପିନ୍ଧିବା ପାଇଁ କହୁଛୁ, ଆଉ ଯଦି ବାହାରେ ଯାଇକିନା ଆଇଲେ ବି ତାଙ୍କୁ ହାତ ଧୁଆଧୁଇ କରି ଘରେ ସଫା ସୁତୁରା କରିକିନା ଏକା ଭାତ ଖାଇବା ପାଇଁ ବି କହୁଛୁ। ସାମାଜିକ ଦୂରତ୍ୱ, ମାସ୍କର ବ୍ୟବହାର ଓ ହାତ ଧୁଆ ଅଭ୍ୟାସ ଜରିଆରେ କରୋନାକୁ ଜଗିଥିବା ଏହି ଗାଁ ରାଜ୍ୟ ପାଇଁ ସାଜିଛି ଏକ ଅନନ୍ୟ ଉଦାହରଣ। ଜୟପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।